ଇଂଲିଶରେ କଥା ହେବା ସହଜରେ ଶିଖନ୍ତୁ। ତୁମ ପାଖରେ କ'ଣ ଅଛି? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ ଡୁ ୟୁ ହାଭ୍? ହ୍ୱାଟ୍ ଡୁ ୟୁ ହାଭ୍? ମୋ ପାଖରେ କିଛି ନାହିଁ। ଏହାକୁ ଆମେ ଇଂଲିଶରେ କହିବା ଆଇ ହାଭ୍ ନଥିଙ୍ଗ। ଆଇ ହାଭ୍ ନଥିଙ୍ଗ। ମୁଁ ତାକୁ ଜଣେଇଦେବି। ଏହାକୁ ଆମେ ଇଂଲିଶରେ କହିବା ଆଇ ୱିଲ୍ ଲେଟ୍ ହିମ୍ ନୋ। ଆଇ ୱିଲ୍ ଲେଟ୍ ହିମ୍ ନୋ। ତୁମର ଉତ୍ତରକୁ ଅପେକ୍ଷା। ଏହାକୁ ଆମେ ଇଂଲିଶରେ କହିବା ୱେଟିଂ ଫର୍ ୟୋର୍ ରିପ୍ଲାଏ। ୱେଟିଂ ଫର୍ ୟୋର୍ ରିପ୍ଲାଏ। ଏହା ଆଉ କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା ନେଭର୍ ଡୁ ଦିସ୍ ଏଗେନ୍। ନେଭର୍ ଡୁ ଦିସ୍ ଏଗେନ୍। ମୋ ହାତ ଛାଡ଼ିଦିଅ। ଏହାକୁ ଆମେ ଇଂଲିଶରେ କହିବା ଲିଭ୍ ମାଇ ହ୍ୟାଣ୍ଡ। ଲିଭ୍ ମାଇ ହ୍ୟାଣ୍ଡ। ମୋତେ କୁହ ନାହିଁ। ଏହାକୁ ଆମେ ଇଂଲିଶରେ କହିବା ଡୋଣ୍ଟ ଟେଲ୍ ମି। ଡୋଣ୍ଟ ଟେଲ୍ ମି। ସେପରି ନୁହେଁ। ଏହାକୁ ଆମେ ଇଂଲିଶରେ କହିବା ନଟ୍ ଲାଇକ୍ ଦ୍ୟାଟ୍। ନଟ୍ ଲାଇକ୍ ଦ୍ୟାଟ୍। ଏହାକୁ ପୋଛିଦିଅ। ଏହାକୁ ଆମେ ଇଂଲିଶରେ କହିବା ୱାଇପ୍ ଇଟ୍ ଡାଉନ୍। ୱାଇପ୍ ଇଟ୍ ଡାଉନ୍। ସେ ମୋ ସହିତ ରୁହନ୍ତି। ହି ଲିଭ୍ସ ୱିଥ୍ ମି। ହି ଲିଭ୍ସ ୱିଥ୍ ମି। କାହା ବିଷୟରେ? ଏହାକୁ ଇଂଲିଶରେ କହିବା ଏବାଉଟ୍ ହୁମ୍। ଏବାଉଟ୍ ହୁମ୍। ଆପଣ ଶୁଣିଛନ୍ତି କି? ଏହାକୁ ଇଂଲିଶରେ କହିବା ହାଭ୍ ୟୁ ହିୟର୍ଡ। ହାଭ୍ ୟୁ ହିୟର୍ଡ। ତମେ ଖାଇସାରିଲଣି? ଏହାକୁ ଇଂଲିଶରେ କହିବା ହାଭ୍ ୟୁ ଇଟେନ୍। ହାଭ୍ ୟୁ ଇଟେନ୍। ସତ କହିବାକୁ ଗଲେ ଏହାକୁ ଇଂଲିଶରେ କହିବା ଟୁ ବି ଅନେଷ୍ଟ। ଟୁ ବି ଅନେଷ୍ଟ। ମିଛରେ କହୁଥିଲି। ଏହାକୁ ଇଂଲିଶରେ କହିବା ଆଇ ୱାଜ୍ ଲାଇଂ। ଆଇ ୱାଜ୍ ଲାଇଂ। ମୁଁ ତୁମକୁ ହରାଇବାକୁ ଚାହେଁନି। ଏହାକୁ ଇଂଲିଶରେ କହିବା ଆଇ ଡୋଣ୍ଟ ୱାନା ଲୁଜ୍ ୟୁ। ଆଇ ଡୋଣ୍ଟ ୱାନା ଲୁଜ୍ ୟୁ। ମୁଁ କିଛି ଚାହେଁ ନାହିଁ। ଏହାକୁ ଇଂଲିଶରେ କହିବା ଆଇ ଡୋଣ୍ଟ ୱାଣ୍ଟ ଏନିଥିଙ୍ଗ। ଆଇ ଡୋଣ୍ଟ ୱାଣ୍ଟ ଏନିଥିଙ୍ଗ। ପାଗଳ ହୁଅନି। ଏହାକୁ ଇଂଲିଶରେ କହିବା ଡୋଣ୍ଟ ଗେଟ୍ ମ୍ୟାଡ୍। ଡୋଣ୍ଟ ଗେଟ୍ ମ୍ୟାଡ୍। ଦୂରତା ବଜାୟ ରଖନ୍ତୁ। ଏହାକୁ ଇଂଲିଶରେ କହିବା ମେଣ୍ଟେନ୍ ଡିଷ୍ଟାନ୍ସ। ମେଣ୍ଟେନ୍ ଡିଷ୍ଟାନ୍ସ। ସେ ମୋ ବିରୁଦ୍ଧରେ ଅଛନ୍ତି। ଏହାକୁ ଇଂଲିଶରେ କହିବା ହି ଇଜ୍ ଏଗେନ୍ଷ୍ଟ ମି। ହି ଇଜ୍ ଏଗେନ୍ଷ୍ଟ ମି। ବହୁତ ମଜା। ଏହାକୁ ଇଂଲିଶରେ କହିବା ଲଟ୍ସ ଅଫ୍ ଫନ୍। ଲଟ୍ସ ଅଫ୍ ଫନ୍। ବହୁତ ଭଲ ପାଇବା। ଏହାକୁ ଇଂଲିଶରେ କହିବା ଲଟ୍ସ ଅଫ୍ ଲଭ୍। ଲଟ୍ସ ଅଫ୍ ଲଭ୍। ମୋତେ ପୁରୁଣା ଗୀତ ଭଲ ଲାଗେ। ଏହାକୁ ଇଂଲିଶରେ କହିବା ଆଇ ଲଭ୍ ଓଲ୍ଡ ସଙ୍ଗସ୍। ଆଇ ଲଭ୍ ଓଲ୍ଡ ସଙ୍ଗସ୍। Thank you for watching. Don't forget to subscribe.